तो एबे, एबे राज्य सरकार घोषणा कले आउ एक खुशी खबर जा मागणारे पाठ पढ़े छात्र छात्री और फेरी पाइबे कोर्स फी कौन आपडेट आज संपूर्ण मु दे दिबि इनफर्मेसन मुझेदेवी जानवापटी शेष पर्यंत देखंतु जय जगन्नाथ मु देवाशय स्वागत करू करुच्ची एक नुवा वीडियो को भिडटी पसंद लागिले वीडियो को नि लाइक करेंगे चैनल को नुआ आसते एवे चैनल को सब्सक्राइब करी पाकरते बेल आइकन टी करें बेइकन टेक्ट करने को जम रही नाही ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ସରକାରୀ ମେଡ଼ିକାଲ ଓ ଇଞ୍ଜିନିୟରିଂ କଲେଜରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଏସ୍ସି ଏବଂ ଏସ୍ ଟି ଛାତ୍ରଛାତ୍ରୀଙ୍କୁ ବିଭାଗ ତରଫରୁ ସମ୍ପୂର୍ଣ୍ଣ କୋର୍ସ ଫି ଫେରସ୍ତ କରାଯିବ ଏମ୍ ଏମ୍ ସି ପି ୱାଇ ଅଧୀନରେ ଏମ୍ ବି ଏସ୍ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରଦାନ କରୁଥିବା ସରକାରୀ ଅନୁଷ୍ଠାନରେ ପଢୁଥିବା ଯୋଗ୍ୟ ଏସ୍ସି ଏବଂ ଏସ୍ ଟି ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟକ୍ରମ ଅବଧିର ସମ୍ପୂର୍ଣ୍ଣ କୋର୍ସ ଫି ଅନ୍ତର୍ଭୁକ୍ତ ହେବ କୋର୍ସ ଫି ନାମରେ ନାମଲେଖା ଦେୟ ସିଟ୍ ଗ୍ରହଣ ଦେୟ ପ୍ରାରମ୍ଭିକ ଜମା ବାର୍ଷିକ ପାଠ୍ୟକ୍ରମ ଫି ହଷ୍ଟେଲ ନାମଲେଖା ଦେୟ ଟ୍ୟୁଟୋରିଆଲ ଖର୍ଚ୍ଚ ଏଥିରେ ଅନ୍ତର୍ଭୁକ୍ତ ରହିବ ଏବଂ ଛାତ୍ରଛାତ୍ରୀଙ୍କ ଦ୍ଵାରା ସ୍ଵାକ୍ଷରିତ ଏ ସମସ୍ତ ଖର୍ଚ୍ଚକୁ ଏହି ଯୋଜନା ଅଧୀନରେ ଭରଣା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇ ପାରିବ ଏଣିକି ଏସ୍ସି ଏବଂ ଏସ୍ ଟି ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଉଚ୍ଚ ଶିକ୍ଷା ବିନା ମୂଲ୍ୟରେ ଡାକ୍ତରୀ ପାଠ ପଢି ପାରିବେ ଏସ୍ସି ଏସ୍ ଟି ଛାତ୍ରଛାତ୍ରୀ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି মেডিক নাই মুখ্যমন্ত্ৰী মেধাৱী ছাত্ৰ ছাত্ৰী প্ৰোৎসাহন যোজনা মাধ্যমেৰে এছ চি এছ টি পিছ আৰ্থিক সহায় দে পিলা মানে এই যোজনে ৰে সামিল হবেন মুখ্যমন্ত্রী মেধাবী ছাত্র প্রোজনা মাধ্যমে এস সি এস টি ছাত্র ছাত্রী সহায়তা মিললে বহু মেধাবী পিলা উপকৃত হয়ে পড়বে বিশেষ করে গরিব মেধাবী ছাত্র ছাত্রী মানে সরকারি যুগ বেশ উপকৃত হয়ে পড়বে এপরি সময় সরকারি কু সাধারণ লোক স্বাগত করে সরকার প্রয়াস কে সফল হচ্ছে এবং কে পিলাঙ্ নিকটে এই সুবিধা পৌঁছি পুচি তাহা দেখি রাশে